ମା ଆମେ ଆଲୋଚନା କରୁଛନ୍ତି ମାତୃରଚନା ବଳି ଭାଗ 10। ଆଜି ପଢିବା ଜ୍ଞାନ 193। ଜ୍ଞାନ 193 ପ୍ରଭୁ ଲେଖୁଛନ୍ତି, ଯେଉଁ ସମାଜରେ ଦାରିଦ୍ର୍ୟ ରହିଛି ତାହା ହେଉଛି ସେହି ସମାଜରେ ରହିଥିବା ଅନ୍ୟାୟ ଏବଂ ମନ୍ଦ ସଂଗଠନର ପ୍ରମାଣ। ଏବଂ ଆମେ ଏହାର ଲାଘବ ପାଇଁ ଯେଉଁ ସବୁ ସାର୍ବଜନୀନ ଦୟା ଦାକ୍ଷିଣ୍ୟର ବ୍ୟବସ୍ଥା କରୁଛୁ, ତାହାକୁ ଜଣେ ତସ୍କରର ବିବେକ କ୍ଷେତ୍ରରେ କେବଳ ଏକ ସର୍ବପ୍ରଥମ ମନ୍ଥର ଜାଗରଣ ବୋଲି କୁହାଯାଇପାରିବ। ଦାରିଦ୍ର୍ୟ ରହିଛି ଏବଂ କିପରି ନେତାମାନେ ବା ଯୋଉମାନେ କ୍ଷମତା ସମ୍ପନ୍ନ ବ୍ୟକ୍ତି, ସେମାନେ କେମିତି ଚେଷ୍ଟା କରନ୍ତି, ଇଚ୍ଛା ବି ରଖିଥାନ୍ତି ଯେ ଦାରିଦ୍ର୍ୟ ରହୁ। କାହିଁକି ନା ଦାରିଦ୍ର୍ୟ ରହିଲେ ହିଁ ସେମାନେ ତାଙ୍କର ଯୋଉ ଆଧିପତ୍ୟକୁ ବିସ୍ତାର କରିପାରିବେ। ତେଣୁ ଏଇଆ ହିଁ ପ୍ରମାଣ କରିଦଉଛି, ଯେତେବେଳେ ଆମର ସଂଗଠନଟି ଦୃଢ ହେବ, ସେଥିରେ ସମସ୍ତେ କାର୍ଯ୍ୟ କରିବାକୁ ଉତ୍ସାହ ପ୍ରେରଣା ପାଇବେ। ତେଣୁ ଯେତେବେଳେ ସମସ୍ତେ କାର୍ଯ୍ୟ କରିବାର ଏକ ପ୍ରେରଣା ପାଇବେ, ସେତେବେଳେ ସେମାନଙ୍କ ଭିତରେ କର୍ମ ତତ୍ପରତା ସହିତ ଏକ ବିନମ୍ରତା ଭାବ ବି ଆସେ, ଗ୍ରହଣଶୀଳତା ଭାବ। ଏଇ ସବୁ ଜିନିଷ ହଉଛି ସଂଗଠନ କୋଉ ଦୃଷ୍ଟିକୋଣ ନେଇ କାହାକୁ କେନ୍ଦ୍ର କରି ହେଇଛି। ଯଦି ସଂଗଠନ ଗୋଟିଏ ବ୍ୟକ୍ତିକୁ କେନ୍ଦ୍ର କରି ହୁଏ, ତେବେ ସେ ବ୍ୟକ୍ତି ନିଜକୁ ପ୍ରତିଷ୍ଠିତ କରିବା ପାଇଁ ସଂଗଠନକୁ ସେଭଳି ଭାବରେ ପରିଚାଳିତ କରିବ। ତା ଫଳରେ କଣ ହବ, ଏକ ବିଶୃଙ୍ଖଳିତ ସଂଗଠନଟି ହେଇଥିବ, ଯୋଉଥିରେ କି ସମସ୍ତେ ନିଜ ନିଜର କଥା କୁହନ୍ତି, ନିଜ ନିଜର ରୁଟି ସେକିବାରେ ବ୍ୟସ୍ତ ଥିବେ। କିନ୍ତୁ ଯେତେବେଳେ ସଂଗଠନର କେନ୍ଦ୍ର ରହିଥିବେ ସ୍ୱୟଂ ଦିବ୍ୟଜନନୀ ବା ସ୍ୱୟଂ ପରମପ୍ରଭୁ, ସେତେବେଳେ ସଂଗଠନଟି କଣ ହେବ, ଏକ ବିଶାଳ, ଏକ ବିସ୍ତାର, ଏକ ଗ୍ରହଣଶୀଳ ସଂଗଠନଟି ତିଆରି ହେବ। ଏବଂ ସେଥିରେ ସ୍ୱାଭାବିକ ଭାବରେ ଏକ ସାମ୍ୟ ସମତା ବିଶିଷ୍ଟ ବ୍ୟବସ୍ଥାଟିଏ ସୃଷ୍ଟି ହେଇଯିବ। ତେଣୁ ସେଠି ଅନ୍ୟାୟ ନଥିବ। ଏବଂ ସେଥିପାଇଁ ଲେଖୁଛନ୍ତି, ସେ ସମାଜରେ ଅନ୍ୟାୟ ଏବଂ ମନ୍ଦ ସଂଗଠନର ପ୍ରମାଣ ହଉଛି ଯେ ଦାରିଦ୍ର୍ୟ ରହିଛି। ଆମେ ଏହାର ଲାଘବ ପାଇଁ ଯେଉଁ ସବୁ ସାର୍ବଜନୀନ ଦୟା ଦାକ୍ଷିଣ୍ୟର ବ୍ୟବସ୍ଥା କରୁଛୁ, ତାହାକୁ ଜଣେ ତସ୍କରର ବିବେକ କ୍ଷେତ୍ରରେ, ତାମାନେ ଦେଖନ୍ତୁ, ଆମେ ଏଇ ଦୟା ଦାକ୍ଷିଣ୍ୟର ବ୍ୟବସ୍ଥା ଚିନ୍ତା କରନ୍ତୁ, ଯେମିତି ରହି ଆସିଛି, କେବଳ ଏବେ ବୋଲି କଥା ନୁହଁ, ସବୁ ଯୁଗ ପରେ ଯୁଗ ମନୁଷ୍ୟ ଯେତେବେଳେ ରହିଛି, ଏଇ ଯୋଉ ଦୟା ଦାକ୍ଷିଣ୍ୟର ବ୍ୟବସ୍ଥା ରହିଥାଏ, ତାକୁ ବର୍ଣ୍ଣନା କରୁଛନ୍ତି, ସୁନ୍ଦର ଭାବରେ କହୁଛନ୍ତି, ତସ୍କର ମାନେ, ତସ୍କର କଣ, ଚୋରର ତା ବଡ ଉପର। ତସ୍କର ଯିଏ ସମସ୍ତଙ୍କର ଧନକୁ ଲୁଣ୍ଠି ନେଇଛି, ସିଏ କଣ କରୁଛି, ବିବେକ କ୍ଷେତ୍ରରେ କେବଳ ଏକ ସର୍ବପ୍ରଥମ ମନ୍ଥର ଜାଗରଣ ବୋଲି କୁହାଯାଇପାରେ। ତା ଭିତରେ ସମସ୍ତଙ୍କର ସେ ଧନ ଲୁଟି ନେଇଛି ବା ଧନକୁ ସିଏ ନିଜ ପାଖରେ ରଖିଛି, ତା ଭିତରୁ କିଛି କି ସେ କଣ କରୁଛି, ଯେମିତି ଜଣକୁ ଫିଙ୍ଗିଲା ଭଳି ଯୋଉ ଫିଙ୍ଗି ଦଉଛି, ତାହା ହଉଛି କଣ ନା, ତାର ଏ ଯୋଉ ଧନ ସଂଗ୍ରହ କରିବାର କ୍ଷେତ୍ରରେ ଏକ ଜାଗରଣ ସୃଷ୍ଟି ହଉଛି, ଯେ ନା ନା, ଏଇ ଯୋଉ ଧନ ଗୁଡାକ ତୋର, ଇଏ ସବୁ ତୋର ନୁହଁ, ଏ କିଛି କିଛି ଦାନ କର। ତାମାନେ ତା ଭିତରେ ଏକ ଜାଗ୍ରତ ଅବସ୍ଥା ଇଏ ହଉଛି ଗୋଟେ ପୂର୍ବ ଗୋଟେ ଛୋଟିଆ ସୂଚନାଟିଏ, ଯେ ପ୍ରଥମ ଜାଗରଣ ବୋଲି କହୁଛନ୍ତି। ଏଠି ବର୍ଣ୍ଣନା ଟା ଦେଖନ୍ତୁ, ଚିନ୍ତା କରନ୍ତୁ, ଏସବୁ ଯଦି ଦେଖିବା, ଆପଣ ଚିନ୍ତା କରନ୍ତୁ, ଗୋଟେ ସେଦିନ ଆମେ କଥା ହଉଥିଲୁ, ଯେତେବେଳେ ବଜାରରେ ପରିବା ରେଟ୍ ବଢିଲା, ଯୋଉମାନେ ତଥାକଥିତ ସାମ୍ୟ ବାଦୀର ଚିନ୍ତାଧାରାକୁ ଧରିଥିଲେ, ସେମାନେ କହିଲେ କଣ, ଯେ ରେଟ୍ ବଢିଗଲା, ତେଣୁ ଇଏ ଶାସନ ବ୍ୟବସ୍ଥା ଠିକ ନାହିଁ। କିନ୍ତୁ ସେ ତାର ଅନ୍ୟ ଏକ ଦୃଷ୍ଟିକୋଣ ଦେଖୁନାହାନ୍ତି, ଯେ ଅଲରେଡି ଦରମା ରେଟ୍ ବଢି ସାରିଛି, ଦରମା ବଢି ସାରିଛି 3 ଗୁଣା। ତେବେ ପରିବା ରେଟ୍ ଟା 3 ଗୁଣା ଯଦି ନ ହଉଛି, ତାହେଲେ ସାମ୍ୟ ବ୍ୟବସ୍ଥା କେମିତି ସୃଷ୍ଟି ହେବ, ଅଧିକ ଗରିବ ସୃଷ୍ଟି ହେବେ ଯଦି ସେଇ ରେଟ୍ ରେ ତଳେ ରୁହ। ତେଣୁ ସେମାନେ ସେମାନେ ହଉଛନ୍ତି ତସ୍କର ଶ୍ରେଣୀର। ସେମାନେ ନିଜ ବ୍ୟତିରେକ ଆଉ କିଛି ଚିନ୍ତା କରନ୍ତି ନାହିଁ। ସବୁ ଜିନିଷକୁ ସେ କଣ କରନ୍ତି
ନିଜ ପାଇଁ ସଂଗଠିତ କରନ୍ତି, ନିଜର ପାଣ୍ଠିକୁ ଅଧିକରୁ ଅଧିକ ମଜବୁତ କରନ୍ତି। ତା ତେଣୁ ଦାରିଦ୍ର୍ୟ ରହିବ। କାରଣ ଯେତେବେଳେ ମୁଁ ପାଣ୍ଠି ମୋର ପୂରେଇକି ରଖିବି ତ ଅନ୍ୟ ଜାଗାରେ ଦାରିଦ୍ର୍ୟ ରହିବ। ଅନୁଷ୍ଠାନ ମାନ କ୍ଷେତ୍ରରେ ଦେଖନ୍ତୁ, କୌଣସି ଜାଗାରେ ଯେତେ ଅଧିକ କିଛି ଲୋକ ସଂଗଠିତ ହଉଛନ୍ତି, ସେଠି ଯିଏ ଥାଏ କିଛି ଗୋଟେ ଦାୟିତ୍ୱରେ ବା ପଦରେ, ସିଏ କଣ କରେ, ଅର୍ଥ ଆତ୍ମସାତ କରିବା ହଉ ବା ବ୍ୟକ୍ତି ଆତ୍ମସାତ କରିବା, ସେଥିରେ ସେମାନେ ଲାଗିଯାଆନ୍ତି। ତାମାନେ ସେଠି କଣ ହେଲା, ସ୍ୱାଭାବିକ ଭାବରେ କୋଉଠି ଗୋଟେ ଜାଗାରେ ଖାଲ ସୃଷ୍ଟି ହବ, ତେଣୁ ଦାରିଦ୍ର୍ୟ ସୃଷ୍ଟି ହବ। ଏଠି ଦାରିଦ୍ର୍ୟ ବୋଲି କେବଳ ଆର୍ଥିକ ଦାରିଦ୍ର୍ୟ ବୋଲି କୁହନ୍ତୁ ନାହିଁ। ଆପଣ ଶିକ୍ଷା କ୍ଷେତ୍ରରେ ଦେଖନ୍ତୁ, ଯଦି ଆମେ ସମସ୍ତେ ଜାଣିଛୁ ପିଲାଟିଏ ଆନନ୍ଦରେ ଥିଲେ ଶିଖେ, ତାକୁ ବାଧ୍ୟବାଧକତା କଲେ ଶିଖେ ନାହିଁ, ଏ କଥା ଆମେ ସମସ୍ତେ ଜାଣୁ। କିନ୍ତୁ ଆମେ ପିଲାଙ୍କ ଉପରେ ବାଧ୍ୟବାଧକତା କରୁ, ତାମାନେ ଆମ ସଂଗଠନର ଅଭାବ। ଏବେ ଦେଖନ୍ତୁ, ଗୋଟେ ଫର୍ମେଟିଭ ଟେଷ୍ଟ, ମନ୍ଥଲି ଟେଷ୍ଟ ଏସବୁ ଚାଲୁଛି। ଆମେ ଜାଣୁଛୁ, ମା ଶ୍ରୀରନ୍ଧଙ୍କ ବହି ପଢୁଛୁ, ଆମେ ବାରମ୍ବାର ସମସ୍ତେ ଜାଣୁଛୁ ଯେ ଏଇ ଯୋଉ ପ୍ରକାରର ଏକ୍ଜାମ, ଇଏ ପିଲାମାନଙ୍କର ମାପକାଠି ନୁହଁ, ଶିକ୍ଷାର ମାପକାଠି ନୁହଁ। ପିଲାମାନଙ୍କୁ ତ ମାପି ପାରିବନି, ପିଲାମାନେ କେତେ ଶିଖିଛନ୍ତି ତାକୁ ବି ମାପି ପାରେ ନାହିଁ। ଆମେ ସମସ୍ତେ ଜାଣୁଛୁ ଏ ଏକ୍ଜାମ ସିଷ୍ଟମ ଇଜ ଏ ଭେରି ଭେରି କ୍ରୁଡ ଆଣ୍ଡ ରଙ୍ଗ ୱେ ଅଫ ଆସେସମେଣ୍ଟ। ତଥାପି ଆମେ ସୁଧୁରିବାକୁ ଚେଷ୍ଟା କରୁନୁ, ତାହେଲେ ଆମ ସଂଗଠନର ଅଭାବ, ସଂଗଠନରେ ଦୁର୍ବଳତା ରହିଛି। ଆମେ ସମସ୍ତେ ଜାଣୁ। ଇଭିନ ସେଥିରେ ଅଳ୍ପ କିଛି ସୁଧାର ଆଣିବା ପାଇଁ ଚେଷ୍ଟା କଲେ ମଧ୍ୟ ଯଦି ସୁଧାର କରାଯାଉ ନାହିଁ, ତାମାନେ ସଂଗଠନର ଅଭାବ। ତେଣୁ ସେଠି ବି ହେଲା କଣ, ଗୋଟେ ଦାରିଦ୍ର୍ୟ ସୃଷ୍ଟି ହେଲା। କୋଉ ଦାରିଦ୍ର୍ୟ? ଶିକ୍ଷାରେ ଦାରିଦ୍ର୍ୟ। ପିଲା କଣ ହଉଛି, ଆପଣ କ୍ଲାସରେ ପିଲାଟିଏ, ସବୁ ପିଲା ତାଙ୍କର ନିଜ ସାମର୍ଥ୍ୟ ମୁତାବକ ଶିକ୍ଷା ଗ୍ରହଣ କଲେ ନାହିଁ। ଧୀରେ ଧୀରେ ଯୋଉ ପିଲାମାନେ ଡଲ୍ ହବା କଥା ଡଲ୍ ହେଇ ହିଁ ଚାଲିଲେ, ତାଙ୍କ ଭିତରେ ଥିବା ସାମର୍ଥ୍ୟ ବୃଦ୍ଧି ପାଇଲା ନାହିଁ, ତାଙ୍କ ଭିତରେ ଶିକ୍ଷା ଗ୍ରହଣ କରିବାର ଆସ୍ପୃହା ଆସିଲା ନାହିଁ, ତେବେ ଆପଣଙ୍କର ଶିକ୍ଷା ବ୍ୟବସ୍ଥା ହିଁ ଭୁଲ। ତେଣୁ ଏଇଠି ଦାରିଦ୍ର୍ୟ କଥା କୁହାଯାଉଥିଲା, ଏଠି ସବୁ ବିଷୟକୁ କୁହାଯାଏ।